ଆପଣମାନେ ସମସ୍ତେ ଜାଣିଥିବେ, ରାମଙ୍କର ଜଣେ ମହାନ ଭକ୍ତ ଥିଲେ, ତାଙ୍କ ନାଁ ହଉଛି ସବରୁଣୀ। ଅଇଁଠା କୋଳି, ଅଇଁଠା କୋଳି ସବରୁଣୀ ଦେଇଥିଲେ ଆଉ ଅଇଁଠା କୋଳି ଭଗବାନ ଖାଇଥିଲେ। ଆପଣ ଜାଣିଛନ୍ତି ସବରୁଣୀର କଣ ଯୋଗ୍ୟତା ଥିଲା? କଣ ପାଇଁ ସବରୁଣୀ ହାତରୁ ଭଗବାନ ଅଇଁଠା କୋଳି ଖାଇଦେଲେ? ତାର ଯୋଗ୍ୟତା କଣ? ଧ୍ୟାନ ଦେଇ ଶୁଣନ୍ତୁ ଟିକେ କର୍ଣ୍ଣପୁଟରେ। ଆମେ କହୁଛେ, ମୁଁ ବି ରାମଙ୍କୁ ପୂଜା କରୁଛି। ଏ ତମର ଏ ନଡିଆ କୋଳି, କୋଳି ଖଦରା, ୟାକୁ ଖାଇବା ପାଇଁ ରାମଙ୍କ ପେଟରେ ଭୋକ ନାହିଁ। ତୁମେ କଣ ରାମଙ୍କୁ ଦବ? ବ୍ରହ୍ମାଣ୍ଡ ପ୍ରତି ସିଏ, ବୈକୁଣ୍ଠ ନାଥ ସିଏ। ତମେ କି ଘିଅ ପଡିବ, କି ଯଜ୍ଞ କରିବ, କଣ ଦବ ପ୍ରଭୁଙ୍କୁ? ଯଦି ଦବାର ଅଛି, ତାହେଲେ ସବରୁଣୀର ଭଳିଆ ହୃଦୟଟେ ତିଆରି କର। ଆଉ ଅଇଁଠା କୋଳି ଦେଲେ ମଧ୍ୟ ରାମଚନ୍ଦ୍ର ଖାଇଯିବେ। ସେଥିପାଇଁ ସେଇ ଭାବନା କାହିଁ ଆଜି? ସତସଙ୍ଗ କଲେ, ସାଧୁ ସଙ୍ଗ କଲେ ଆମେ ଜାଣିପାରିବା ପ୍ରକୃତରେ ମାନବିକତା କଣ, ହରିଭଜନର ଶକ୍ତି କଣ, ଏଇ ଜଗତରେ ପ୍ରକୃତ ସୁଖ ଆନନ୍ଦ କଣ। ପାଗଳ ଭଳି ଆମେ ଦୌଡୁଛେ। ଏ ଜଗତରେ ଆମକୁ କିଛି ଜଣା ନାହିଁ। ଦୁଃଖ ପଛରେ ଦୁଃଖ ମାଡ଼ି ହେଇକି ପଡୁଛି ଆମକୁ। ଆତ୍ମହତ୍ୟା କରୁଛେ, ଝଗଡ଼ା କରୁଛେ, ନିନ୍ଦା ଅପବାଦ କରୁଛେ। ସତସଙ୍ଗ କର। ସବରୁଣୀ ଯେତେବେଳେ କୁମାରୀ ବୟସ ଥିଲା, ଶବର ରାଜ ଚିନ୍ତା କଲେ, ମୋ ଝିଅ ଯୁକ୍ତବ୍ରତା ହେଲାଣି, ଯୋଗ୍ୟ ହେଲାଣି, ଗୃହଯୁକ୍ତ, ଆକୁ ଏଥର ବାହା କରେଇଦେବି। ଶବର ରାଜା କଣ କଲେ ନା, ସବରୁଣୀକି ବାହା କରିବା ପାଇଁ ଗୋଟେ ବରପାତ୍ର ଖୋଜିଲେ। ଦିନ ଠିକଣା କରାଗଲା, ଆଉ 15 ଦିନ ପରେ ସବରୁଣୀର ବାହାଘର ହବ, ଶବର କନ୍ୟାର। ସେଥିପାଇଁ ଶବର ରାଜା କଣ କଲେ? ଛେଳି, ଗୟଳ, ମେଣ୍ଢା, ଶୃଗାଳ, ବିଭିନ୍ନ ପ୍ରକାର ବନ୍ୟ ଜନ୍ତୁ ଆଣିକି ଗୋଟେ ପଲ ଗୋଟେ ବାନ୍ଧିକି ରଖିଲେ ବାରିପଟି। କଣ ହବ? ଆଉ ଏ ଜନ୍ତୁ ମାନେ ସବୁ ବାନ୍ଧିକି ରଖିଛନ୍ତି, କଣ କରିବେ ଶବର ରାଜା? କାଟିକି ଭୋଜି ଦେବେ ଶବର ବଂଶକୁ, ନା ନାଇଁ? ଆମେ ବି ଭୋଜି ଦଉଛେ। ହେଲେ ଯେତେବେଳେ ରାତି ଅଧରେ ସବରୁଣୀ ଉଠିଛି, ସକାଳ ପାଇଲେ ସବରୁଣୀର ବାହାଘର, ମାକୁ ପଚାରୁଛି, ମା, ଏଇ ବାରିପଟି ଯୋଉ ଏତେ ଗୁଡିଏ ସବୁ ଜନ୍ତୁ ମାନଙ୍କୁ ବନ୍ଧା ହେଇଛି, ହରିଣ, ମୃଗ, ସମ୍ବର, ବାରହା, ଇଏ କଣ ପାଇଁ ବାନ୍ଧିଛ? ନା, ତୋର ବାହାଘରରେ ଏମାନଙ୍କୁ କାଟିକି ମାଂସ ଭୋଜି ଦିଆଯିବ ଆମର ଶବର ବଂଶକୁ। ଦେଖନ୍ତୁ, 17, 18, 20 ବର୍ଷର ସବରୁଣୀ ଝିଅ ସିଏ, ବେଦ ଜ୍ଞାନ ପାରଙ୍ଗମ ନୁହଁ, କିନ୍ତୁ ତା ମନ ଭିତରେ, ତା ହୃଦୟ ଭିତରେ ଗୋଟେ ଦୟା ଭାବ ରହିଛି। ଭଗବାନ ହଉଛନ୍ତି ଭାବଗ୍ରାହୀ, ଦ୍ରବ୍ୟଗ୍ରାହୀ ନୁହନ୍ତି। ସବରୁଣୀ ଭାବୁଛି, ମୁଁ ବାହା ହେବି, ମୁଁ ଘର ସଂସାର କରିବି, ମୁଁ ସ୍ୱାମୀ ସୁଖ ପାଇବି, ମୋ ପାଇଁ ହଜାର ହଜାର ଜୀବମାନେ ବିନାଶ ହେବେ, ଏଇ ଭଳିଆ ସୁଖ ମତେ ଦରକାର ନାହିଁ। ଯୋଉ ଜଗତରେ ଅନ୍ୟକୁ ଦୁଃଖ ଦେଇ ଆମେ ସୁଖ ପାଇବା, ସେଟା ହଉଛି ଅସୁର ସମାଜ।